କର୍ମ କରିଚାଲନ୍ତୁ, ଫଳ ଆଶା ରଖନ୍ତୁନି। ଉପରବାଲା ଉପରେ ବିଶ୍ୱାସ ରଖନ୍ତୁ, ଦିନେ ନା ଦିନେ ଆଶା ଠାରୁ ଅଧିକ ମିଳିବ। ବର୍ଷା ଛାଡ଼ିଗଲେ ଛତା ବୋଝ ଭଳି ଲାଗେ, ଶୀତ ଛାଡ଼ିଗଲେ କମ୍ବଳ ଅବାଗିଆ ଲାଗେ, ଶିକ୍ଷା ସରିଗଲେ ଶିକ୍ଷକ ଛୋଟ ଭଳି ଲାଗନ୍ତି, ବଡ଼ ହୋଇଗଲେ ବାପା ମା ଅଡ଼ୁଆ ଅଡ଼ୁଆ ଲାଗନ୍ତି, ସ୍ୱାର୍ଥ ସରିଗଲେ ସମ୍ପର୍କ ବୋଝ ପରି ଲାଗେ। ଯେମିତି ପାଦରେ ଆଘାତ ଲାଗିଲେ ମଣିଷ ଚାଲିବା ଶିଖିଯାଏ, ସେମିତି ମନରେ ଆଘାତ ଲାଗିଲେ ମଣିଷ ଏକା ଏକା ବଞ୍ଚିବା ବି ଶିଖିଯାଏ। ମନରେ ଅନୁଭବ କରନ୍ତୁ, ବୁଦ୍ଧିରେ ଯୋଜନା କରନ୍ତୁ, ଅସହାୟର ସେବା ପାଇଁ ଶରୀରର ବିନିଯୋଗ କରନ୍ତୁ, ସେହି ସେବା ଭଗବାନଙ୍କୁ ଅର୍ପଣ କରନ୍ତୁ, ସେହି ଫୁଲରେ ତାଙ୍କର ଉପାସନା କରନ୍ତୁ। ଆପଣ ଜୀବନ୍ତ ଆଦର୍ଶ ଦ୍ୱାରା ସଂସାର ସାଇକୁ ଜାଣନ୍ତି। ମଦ ବିକିବା ବାଲା କୁଆଡ଼େ ଯାଏ ନାହିଁ, କିନ୍ତୁ କ୍ଷୀରବାଲା ଗଳି ଗଳି ବୁଲି କ୍ଷୀର ବିକିବାକୁ ଯାଏ। ଠିକ୍ ସେହିପରି ଭଲ ପଛରେ କେହି ଯାଆନ୍ତିନି, ଖରାପ ପଛରେ ସମସ୍ତେ ଯାଆନ୍ତି। ମନ ଭିତରେ ବିଶ୍ୱାସକୁ ଜାଗ୍ରତ କରିବା ପାଇଁ ଅପର ବ୍ୟକ୍ତିଙ୍କୁ ଭେଟିବା ବେଳେ ବା ସାମ୍ନା କରିବା ବେଳେ ତାଙ୍କ ସହ ଚକ୍ଷୁ ମିଳାଇବା ଅଭ୍ୟାସ କରନ୍ତୁ। ଶରୀର ପରିଭାଷା ଦୃଷ୍ଟିରୁ ବିଭିନ୍ନ ଆବେଗ ଚକ୍ଷୁ ଯୁଗଳରେ ପ୍ରତିଫଳିତ ହୋଇଥାଏ। ଯେଉଁ ବ୍ୟକ୍ତି ଆପଣଙ୍କ ଚକ୍ଷୁ ସହିତ ଚକ୍ଷୁ ମିଳାଇବା ଅନିଚ୍ଛା ପ୍ରକାଶ କରେ, ଏବେ ସେ କେଉଁ କଥା ବା ପ୍ରସଙ୍ଗ ଲୁଚାଇବାକୁ ଚେଷ୍ଟା କରୁଛି ବା କେଉଁ କାରଣରୁ ସେ ଭୟଭୀତ ହେଉଛନ୍ତି ବା କେଉଁ ଜିନିଷ ବା ପ୍ରସଙ୍ଗ ଏଡ଼ାଇ ଯିବାକୁ ଚାହୁଁଛନ୍ତି କିମ୍ବା କେଉଁ ପ୍ରସଙ୍ଗରୁ କେତେ ମାତ୍ରାରେ କଥା ଗୋପନ ରଖିବାକୁ ଚେଷ୍ଟା କରୁଛନ୍ତି, ତାହା ଆପଣ ନିଜେ ନିଜକୁ ପ୍ରଶ୍ନ କରନ୍ତୁ। ସାଧାରଣତଃ ଯେଉଁମାନେ ଚକ୍ଷୁ ମିଳାଇବାକୁ କୁଣ୍ଠିତ ହେଉଛନ୍ତି, ତାହା ପଛରେ ଦୁଇଟି କାରଣରୁ ଅନ୍ତତଃ ଗୋଟିଏ କାରଣ ଦାୟୀଥାଏ। ଆପଣଙ୍କ ନିକଟରେ ସମ୍ପୃକ୍ତ ବ୍ୟକ୍ତି ନିଜକୁ ଦୁର୍ବଳ ମନେ କରୁଛନ୍ତି କିମ୍ବା ନ୍ୟୁନ ମନେ କରୁଛନ୍ତି ଅଥବା ଭୟଭୀତ ମନେ କରୁଛନ୍ତି। ଏସବୁ ମଧ୍ୟରୁ କେଉଁ ଗୋଟିକ ନୁହେଁ, ତେବେ ସମ୍ପୃକ୍ତ ବ୍ୟକ୍ତି ଅପରାଧ ବୋଧ କରୁଛନ୍ତି କିମ୍ବା ସମ୍ପୃକ୍ତ ବ୍ୟକ୍ତି ଏପରି କିଛି କାର୍ଯ୍ୟ କରୁଛନ୍ତି ବା ଚିନ୍ତା କରୁଛନ୍ତି ତାହା ଆପଣଙ୍କୁ ଜଣାଇବାକୁ ଆଦୌ ଇଚ୍ଛା କରୁନାହାନ୍ତି। ସମ୍ପୃକ୍ତ ବ୍ୟକ୍ତି ହୁଏତ ଭୟ କରୁଛନ୍ତି ଆପଣଙ୍କ ସହ ଚକ୍ଷୁ ମିଳାଇଲେ ଆପଣ ତାହା ପରିଭାଷାକୁ ପଢ଼ି ଦେଇପାରନ୍ତି। କୋମଳ ବଚନ କ୍ରୋଧକୁ ଦମନ କରେ, କଟୁବାକ୍ୟ କୋପ ଜନ୍ମାଏ। ଦୁରନ୍ତ ଓ କ୍ରୋଧ ଅନ୍ତର୍ଜ୍ୱଳା ଆଗରେ କିଏ ଠିଆ ହୋଇପାରେ? ସାଧୁ ଲୋକ ଅନ୍ୟକୁ ଦୁଃଖରୁ ରକ୍ଷା କରିବାକୁ ଯାଇ କଷ୍ଟ ସହିଥାଏ, ମାତ୍ର ଲୋକ ଅନ୍ୟକୁ ଦୁଃଖ ଦେଇ ସୁଖ ପାଏ। ଜୟ ଶ୍ରୀ ଜଗନ୍ନାଥ।